ଉନ୍ନତି କରିବା ପାଇଁ ନଦୀ କୂଳରେ ଚାଲିଥିଲା ଯୋଜନା। କେବେ ଓ କେମିତି କରିବେ ବୋଲି କରୁଥିଲେ ପ୍ରସ୍ତୁତି। ଘଟଣାସ୍ଥଳରେ ଚଢ଼ାଉ କରି ମାଡ଼ି ବସିଲା ପୋଲିସ। ବର୍ତ୍ତମାନ ଯେଉଁଠାରେ ଦେଖ ଚୋରି ଡକାୟତି ରାହାଜାନି ବଢ଼ିବାରେ ଲାଗିଛି। ରାତି ଅଧରେ ଦୁର୍ବୃତ୍ତମାନେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଟଙ୍କା ପାଇଁ ଗରିବ ଲୋକମାନଙ୍କୁ ବି ଛାଡ଼ୁନାହାନ୍ତି। ଦୁର୍ବୃତ୍ତମାନଙ୍କ କୁଖ୍ୟାତ ବୁଦ୍ଧିରେ କରୁଛନ୍ତି ଯୋଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। କହିବାକୁ ଗଲେ ଡକାୟତିମାନଙ୍କ ହବ ପାଲଟିଛି ବରଗଡ଼ ସହର। କିଛି ଦିନର ବ୍ୟବଧାନରେ ଅନେକ ସ୍ଥାନରେ ଡକାୟତି ପାଇଁ ଯୋଜନା ଚାଲିଥିବା ବେଳେ ମାଡ଼ି ବସିଛି ପୋଲିସ। ବରଗଡ଼ ଜିଲ୍ଲା ସ୍ଥାନୀୟ ଜିରା ନଦୀ କୂଳରେ ଥିବା ନଦୀ ପଠାରେ ବସି ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ ବରଗଡ଼ ଟାଉନ୍ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୁଳି, ଗୋଟିଏ ଛୁରୀ, ଦୁଇଟି ମୋବାଇଲ ଓ ଡକାୟତି ବେଳେ ବ୍ୟବହାର କରୁଥିବା ପାଞ୍ଚଟି ମୁଖା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ପୌରାଞ୍ଚଳ ଅନ୍ତର୍ଗତ ନଦୀପଡ଼ାର ପନିଲ ଗଡ଼ଦିଆ, ଅଶୋକ ଭୁଏ ଓ ସୋନପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ କମସରା ଗ୍ରାମର ରିଙ୍କୁ ନାଗ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ ଧାରା 399, 402, ଅସ୍ତ୍ରଶସ୍ତ୍ର ନିରୋଧ ଆଇନ 25 ଓ 27ରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। କାଲି ଆମର ଗୋଟେ ଇନଫର୍ମେସନ୍ ମିଳିଲା ଆସିକି ଯେ ଗୋଟେ ଜାଗାରେ ଡକାୟତି ପ୍ରିପେୟାରେସନ୍ ହେଉଛି। ଇମିଡିଏଟଲି ଟାଉନ୍ ଥାନା ଆଇଏସ୍ଆଇ ନେତୃତ୍ୱରେ ଗୋଟେ ଟିମ୍ ଆମର ଯାଇଥିଲା ଆଉ ସେପଟୁ ଜିରା ବ୍ରିଜ୍ ପଟୁ ବି ଆଉ ଗୋଟେ ଟିମ୍ ଯାଇଥିଲା ସଦରର। ଦୁଇଟା ଟିମ୍ ହେଲା ପରେ ଆମ ଟାଉନ୍ ଥାନା ପୋଲିସ ଟିମ୍ର ଯାହା ସେମାନଙ୍କୁ ଲକିଲି ଯେଉଁ ତିନି ଜଣ ଡକାୟତି କରୁଥିଲେ ସେ ପାଞ୍ଚ ଜଣ ଭିତରୁ ତିନି ଜଣ ଧରିଲେ ଆଉ ଦୁଇ ଜଣ ସେ ନଦୀ ସେପଟେ ପଳେଇଗଲେ ଆଉ ତାଙ୍କ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ୍ କରିଛୁ। ସେଇ ତିନି ଜଣ ଭିତରୁ ଆମେ ଦେଖିକି ତାଙ୍କର ଗୋଟେ ପାଞ୍ଚ ଗୋଟେ ପିସ୍ତଲ ବି ମିଳିଲା ଆଉ ଗୋଟେ ଲାଇଫ୍ କ୍ୟାଟ୍ରିଜ୍ ଅଛି, ଗୋଟେ ଏମ୍ପି କ୍ୟାଟ୍ରିଜ୍ ବି ଅଛି, ଆଉ ଛୁରୀ ବି ଧରା ହେଇଛି, ଆଇରନ୍ ଧରାଇଛି, ପାଣି ଆଉ ମୋବାଇଲ କିଛି ଅଛି। ସେ ତାଙ୍କର କମ୍ପ୍ଲେକ୍ସିଟି ଆମେ ଦେଖୁଛୁ। ଏଥିରେ ତରଭାର ଗୋଟେ ପିଲା ଅଛି ମେନ୍ ଆକ୍ୟୁଜ୍ ଗୋଟେ, ତା ପାଇଁ ନଦୀପୁଡ଼ାର ଦୁଇଟା ଆକ୍ୟୁଜ୍ ଅଛନ୍ତି। ଯେଉଁ ଦୁଇ ଜଣ ଖସିଗଲେ ତା ନାଁ ଏବେ କହି ହେବନି, ଆମେ ଧରାଯାଇ ଚେଷ୍ଟା କରୁଛୁ। ଆଉ ଆମେ ଡକାୟତି କରିବାକୁ ବରଗଡ଼ ଟାଉନ୍ରେ ଗୋଟେ ଦୋକାନକୁ ଡକାୟତି ପ୍ଲାନ୍ କରୁଥିଲି, ଯେଉଁଟା ଆମେ ଭଣ୍ଡୁର କରୁ। ସେ ତିନି ଜଣ ଆଜି କୋର୍ଟ ଫରୱାର୍ଡ କରାହେଉଛି। ରିଙ୍କୁ ନାଗ ସେ ଆକ୍ଚୁଆଲି ତରଭାର ତାର ଘର ଆସି କହୁଛି। ଆମେ ତରଭା ପୋଲିସ ପାଇଁ କଣ୍ଟାକ୍ଟ ଅଛି ତାର କ'ଣ ଜାଣିବା ପାଇଁ, ଏବଂ ତାର ଆଉ କେଉଁଠି କେଉଁଠି ଇନଭଲ୍ଭମେଣ୍ଟ ଅଛି ମୁଁ ଇନକ୍ୱାରି କରୁଛି। ସେଇଟା ଆମେ ଦେଖୁ ତାର ଆକ୍ଚୁଆଲି ତାର ପାଖରେ ଯେଉଁ ତିନିଟା ମୋବାଇଲ ବାହାରିଛି ସେଗୁଡ଼ାକ ଆମେ ସିଡିଏ ଆନାଲିସିସ୍ କରୁଛୁ। ପ୍ଲସ୍ ତାର ଆସୋସିଏଟ୍ ଯେଉଁମାନେ ଅଛନ୍ତି ଏ ଦୁଇ ଜଣ ସାଙ୍ଗେ କେମିତି ଆସୋସିଏଟ୍ ହେଲା, ପ୍ଲସ୍ ଆଉ ଯେଉଁ ଦୁଇ ଜଣ ଖସିଗଲେ ତା ପାଇଁ କ'ଣ ଆସୋସିଏଟ୍, ସେଟା ଆମେ ଇନକ୍ୱାରି କରୁଛୁ। ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ସେମାନଙ୍କୁ କିଛି ସ୍ନାଚିଂ ଅଛି ବୋଲି ଜଣାପଡ଼ୁଛି, ସେଟା ଆମେ ପୁରା କ୍ଲିଅର୍ ହେଲା ପରେ ଜଣାଇବୁ। କୋର୍ଟରେ ସେମାନଙ୍କ ଜାମିନ ନାମଞ୍ଜୁର ହୋଇଯିବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ।